नमस्कार गणमाध्यम प्रतिनिधि मानंकु एवं गणमाध्यम जरिया रे राज्यवासी को मोर नमस्कार। आज 14 मई 2019 रे आविर्भूत हला कोरोना वायरस जहाँ वर्तमान पृथ्वीर सबुठिकी व्यापी गलानी। एपर्यंत कोरोनार कौनसी प्रतिरोधक टीका बाहरी नाई किंबा सठिक औषध मध्य बाहरी नाई। एही कारणरु सारा पृथ्वी रे 6टी रणनीति नहीं मुकाबला चली। गोटे लॉकडाउन, गोटे फाइंड, गोटे आइसोलेट, टेस्ट, ट्रेस एंड ट्रीट। ओडिया रे कहिबा प्रथम हला तालाबंद, द्वितीय हला खोज चिन्हट, तृतीय जिनस हला पृथकीकरण करिबा बा अलगा रखिबा, चतुर्थ जिनसटी हला परीक्षा एवं संपूर्ण भावरे संस्पर्शरे आसीथिबा व्यक्ति मानकर मध्य परीक्षा एवं सर्वशेषरे चिकित्सा। एही केतोटी जिनस नहीं कि वर्तमान प्रत्येक देश लड़ुचंती। एबे आमे समस्ते जाणीगलेणी लॉकडाउन रो अर्थ कौन। धाड़ी भांगिबार गोटे पंथा लॉकडाउन एवं कथा रहिला टेस्टिंग रो। एपर्यंत बाहरी थिबा टेस्ट परीक्षा रो जो कौनसी पंथा विषय आमे जहाँ भी जानुछु ताकू नहीं केतोटी जिनस परिष्कार समस्त बुझीगले। गोटे जिनस हला जे ये जो टेस्टिंग कोविड 19 रो टेस्टिंग ये कौनसी साधारण टेस्टिंग नुह, नमूना संग्रह एवं ताकू नहीं लैब पर्यंत पहुँचवाई दरकार विशेष व्यवस्था, लैब रे दरकार विशेष सरंजाम एवं से जो टेस्ट ताकू करिया पई दरकार विशेष भाव रे तालीम प्राप्त व्यक्ति। ओडिशा रे बंधुगण 2 मास तले गोटे लैब रे परीक्षा होतला रीजनल मेडिकल रिसर्च सेंटर रे आपण माने सुनी चंती एवं सेई लैब रे 2 मास तले दिन को 65 रु अधिक आमे टेस्ट करि पार नथुलु। एबे राज्य रे 8टी लैब एवं एई 8टी लैब रो सुदृढ़ भित्तिभूमि रे वर्तमान हाराहारी दिन को 4,500 टेस्ट हेई पारुछ। एपर्यंत राज्य रे हलाणी 77,150 नमूना परीक्षा। सर्वभारतीय स्तर जदि आमे देखिबा सर्वभारतीय स्तर रे वर्तमान 10 लक्ष रे मोटामोटी 983 जनकर परीक्षा होउछि, जोठी ओडिशा रे 10 लक्ष जनसंख्या रे 1155 टी परीक्षा होउछि। कोविड 19 परीक्षा रे अन्यतम संस्था जोड़ी ही के अछंती इंस्टीट्यूट ऑफ लाइफ साइंसेस भुवनेश्वर भारतीय जीव विज्ञान संस्था अल्प दिन तले दिन को 1000 परीक्षा करी 29 अप्रैल रो कथा 29 अप्रैल दिन दिन को 1000 परीक्षा करी रेकॉर्ड सृष्टि करी थी संस्था भारतीय जीव विज्ञान संस्था। आज आम सांगरे अछंती आईएलएस बा इंस्टीट्यूट ऑफ लाइफ साइंसेस रो निर्देशक डॉक्टर अजय परिडा, जाजपुर रो लोक डॉक्टर परिडा उत्कल विश्वविद्यालय रु एमएससी पास कला परे दिल्ली विश्वविद्यालय रु डॉक्टरेट करिसंती, तापरे इटली ठु आरंभ करी यूके फिलिपाइंस आदि जगह रिसर्च करिसंती पोस्ट डॉक्टरेट करिसंती। चेन्नई रो स्वामीनाथन इंस्टीट्यूट रे वैज्ञानिक हिसाब रे तांकर कर्मजीवन आरंभ करी सेठारे एग्जीक्यूटिव डायरेक्टर मध्य थिले। 2014 रे भारत सरकार तंकु पद्मश्री उपाधि देइछंती एवं 2017 रे से आईएलएस रो निर्देशक भाव रे भुवनेश्वर रे आसी जॉइन करथिले। आमर दर्शक मानक पई टिके बुझेगिरी कहंतु काही की ए धरण रो टेस्टिंग करा जाए कैन धरंतु जे 6 मास हो 8 मास हो मु तो जानी ने आपण वैज्ञानिक तणु आपण ही कहि परिबे केतिक समय भितर आपण भावुछंती व्यक्तिगत भाव रे जे गोटिए वैक्सीन आसी जाई परिबो किंतु जो वैक्सीन आसीबो सेथिपाई काही की आहुरी अधिका टेस्ट दरकार। वैक्सीन तो आसीगला मते वैक्सीन दे देबे काम छिंडी गला काही की टेस्टिंग पई एते कथा होउछ काही की एनिमल टेस्टिंग कथा पडुछ नै सर देखन दुईटा कथा जो जदि गोटे ऑलरेडी एक्जिस्टिंग वैक्सीन ताको अपन कोरोना अगेंस्ट ट्राई करिवे सेथरे आमे डायरेक्ट ह्यूमन ट्रायल को जाई परिबा, किंतु जदि गोटे नुवा वैक्सीन बाहरला जोटार ह्यूमन यूज जणा नाही सेथिपाई आमको लोअर सेल लाइन रे करियौ पडिबो तापर लोअर एनिमल मॉडल रे करियौ पडिबो। सो जोटा ये जो रैट है कि हैमस्टर है एगुड़ा होती मॉडल ऑर्गेनिज्म तार रिजल्ट जब पॉजिटिव आसला वी कैन गो फॉर दी
ତାମାନେ ଆପଣ କହୁଛନ୍ତି ଏ ଯେଉଁ ଭ୍ୟାକ୍ସିନ୍ଟା ଯଦି ଗୋଟେ ମୂଷାକୁ ଦିଆହେଲା ଆଉ ସେ ମୂଷା ଯଦି ସେଥିରେ ମରିଗଲା ତାମାନେ ଆମେ ଜାଣିବା ସେ ମଣିଷ ପର୍ଯ୍ୟନ୍ତ ଯାଇପାରିବ ନାହିଁ, ତେଣୁ ମୂଷାକୁ ଯଦି ସେ କ୍ଷତି ନ କଲା ତାପରେ ତା ଉର୍ଦ୍ଧକୁ ଯାଇପାରିବା। ଆପଣଙ୍କ କହିବା କଥା ଯଦି ପ୍ରାଣୀମାନଙ୍କ ଭିତରେ ଏଇଟା ଟେଷ୍ଟ ହେଇପାରିଲା ତାହେଲେ ହୁଏତ ମଣିଷ ପାଇଁ ନିରାପଦ ହେଇପାରେ, କିନ୍ତୁ ତା ଭିତରେ ଆପଣ କହିବେ କି ଯେ ବିଭିନ୍ନ ମଣିଷକୁ କରିବାକୁ ପଡ଼ିବ, ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ଅନ୍ୟମାନଙ୍କର ଯଦି ଅନ୍ୟ କୌଣସି ଲକ୍ଷଣ ଥାଏ ବା କୌଣସି କମ୍ପ୍ଲିକେସନ୍ ଥାଏ ସେଗୁଡ଼ାକ ଆପଣମାନେ ଦେଖନ୍ତି? ନାଇଁ, ସେଗୁଡ଼ା ସବୁ ମାନେ ସବୁ ଟାଇପ୍ର କୋହଟ, ସେଟା ଯୋଉ ଆମେ ଯୋଉ କୋହଟ କୁହନ୍ତି, ସାମ୍ପଲ୍ ଗୋଷ୍ଠୀ ବିଭିନ୍ନ ଗୋଷ୍ଠୀ ନେଇକି ତାଙ୍କୁ ଟେଷ୍ଟ କରାଯିବ। ଆଣ୍ଡ ବେସିକାଲି କ'ଣ ହେଲା କି ଯେଉଁ ଭ୍ୟାକ୍ସିନ୍ ହେବ ତା'ର ନେଗେଟିଭ ଇଫେକ୍ଟ କ'ଣ ହେଉଛି ଦ୍ୟାଟ୍ ୱିଲ୍ ଗିଭ୍ ଅସ୍ ଏ ଆଇଡ଼ିଆ। ଯେଉଁ ଆନିମଲ୍ ମଡ଼େଲରେ ଷ୍ଟଡି କଲେ ତା'ର ଇମ୍ପ୍ଲିକେସନ୍ କ'ଣ ହେବ, ତା'ର ପଜିଟିଭିଟି କେତେ ଅଛି, ସେଇଟା ଦେଖିସାରିଲା ପରେ ଦ୍ୟାଟ୍ ଇଜ୍ ୱାନ୍ ଷ୍ଟେପ୍ ଟୁୱାର୍ଡ଼ସ୍ ଟେକିଂ ଏ ହ୍ୟୁମାନ୍। ତା'ମାନେ ସେ ଭ୍ୟାକ୍ସିନ୍ରୁ ଆଉ ଅନ୍ୟ କୌଣସି ବିପଦ ଯେପରି ଭାବରେ ନ ସୃଷ୍ଟି ହୁଏ ସେଇଟା ଯେଉଁଦିନ ଆପଣମାନେ ଡିସାଇଡ଼୍ କରିବେ ଯେ ହଁ ଏଇଟା ଠିକ୍, ବର୍ତ୍ତମାନ ଏଇଟା ବିଶେଷ ଭାବରେ ନିରାପଦ, କୌଣସି ଅନ୍ୟାନ୍ୟ ତାର କଣ୍ଟ୍ରାଇଣ୍ଡିକେସନ ରହିବନି, ସେଦିନ ତାକୁ ଆମେ ମଣିଷଙ୍କ ଉପରେ ବ୍ୟବହାର କରିବା। ଧନ୍ୟବାଦ ଡକ୍ଟର ପରିଡ଼ା। ବନ୍ଧୁଗଣ, ବର୍ତ୍ତମାନ ଟିକେ ନଜର ଦେବା ବିଶ୍ୱ ଦେଶ ଆଉ ରାଜ୍ୟ ଉପରେ, ତାପରେ ମୋର କାଲିର ଯେଉଁ ଅଧୁରା କଥା ଦୁଇଟା ରହିଯାଇଥିଲା ସେ ବିଷୟରେ ଆପଣମାନଙ୍କୁ କହିବି। ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା ବିଶ୍ୱ କଥା ତାହେଲେ ଗତକାଲି ଥିଲା 13 ମଇ, 13 ତାରିଖ ଦିନ 212 ଦେଶ ଏବଂ 2 ଜାହାଜ ଆକ୍ରାନ୍ତ ହୋଇଥିଲେ, ମୁଁ ଆପଣମାନଙ୍କୁ କହିଥିଲି ବହୁତ ଦିନ ସେତିକିରେ ହିଁ ଥିଲା। ଦୁଃଖର କଥା ଯେ ଆଉ ଗୋଟିଏ ଅଧିକ ଦେଶ ଆକ୍ରାନ୍ତ ହୋଇଛି ଆଉ ଆଜି 213 ଦେଶ ଏବଂ 2 ଜାହାଜ। ଗତକାଲି ଏହି ସମୟରେ 43,58,218 ଜଣ ଆକ୍ରାନ୍ତ ହୋଇଥିଲେ ଆଉ ଆଜି ସେ ସଂଖ୍ୟା ଉଠିଯାଇଛି 44,46,979, ଅର୍ଥାତ୍ ଗତ 24 ଘଣ୍ଟାରେ 88,761 ଜଣ ଆହୁରି ସଂକ୍ରମିତ ହୋଇଛନ୍ତି। ଗତକାଲି ସାରା ପୃଥିବୀରେ 293,235 ଜଣ ମୃତକ ଥିଲେ ଆଉ ଆଜି ମୃତକଙ୍କର ସଂଖ୍ୟା ବଢ଼ି ହୋଇଛି 298,447, 5,212 ଜଣ ଲୋକ ଅଧିକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଟିକେ ନଜର ଦେବା ସର୍ବଭାରତୀୟ ସ୍ତରରେ। ଆପଣ ଦେଖୁଛନ୍ତି ସାମ୍ପଲ 13 ତାରିଖ ସକାଳ ସୁଦ୍ଧା 19,47,041 ସାମ୍ପଲ ଟେଷ୍ଟ ହୋଇଛି ସାରା ଭାରତବର୍ଷରେ ଏବଂ ପଜିଟିଭ ଚିହ୍ନଟ ହୋଇଛନ୍ତି 78,003 ଜଣ ବ୍ୟକ୍ତି। ରିକଭର ହୋଇକି ଫେରିଛନ୍ତି 26,234 ଜଣ। 2,549 ଜଣ ମୃତ୍ୟୁବରଣ କରିଛନ୍ତି ଭାରତବର୍ଷରେ ଏବଂ ଏପର୍ଯ୍ୟନ୍ତ ଆକ୍ଟିଭ କେସ୍ ଅଛନ୍ତି, ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ବା ଯେଉଁମାନେ ନଜରବନ୍ଦୀରେ ଅଛନ୍ତି ସେମାନେ ହେଲେ 39,219 ଜଣ। ବର୍ତ୍ତମାନ ଆମେ କଥା ହେବା ଓଡ଼ିଶା ବିଷୟରେ। ଓଡ଼ିଶାରେ ପରୀକ୍ଷିତ ନମୁନା ହେଉଛି 77,150, ଯେମିତିକି ଡକ୍ଟର ଅଜୟ ପରିଡ଼ା ଆମକୁ ଟିକେ ସମୟ ଆଗରୁ କହିଲେ। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଏପର୍ଯ୍ୟନ୍ତ 614। ଏହି ମର୍ମରେ ମୁଁ ଆପଣଙ୍କୁ ଗୋଟିଏ ବିଶେଷ କଥା କହିବି, ସେଟା ହେଲା ଯେ ଗତ 24 ଘଣ୍ଟାରେ ଆମର 86 ପଜିଟିଭ ଜଣାପଡ଼ିଛନ୍ତି ଆଉ ଗୋଟିଏ ଭଲ ଖବର ହେଲା ଯେ ଏହି 86 ଜଣଙ୍କ ମଧ୍ୟରୁ 84 ଜଣ ହେଉଛନ୍ତି ସେହିମାନେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ। ତେଣୁ ଯେତେ ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଭିତରୁ ଆମେ ପଜିଟିଭ ଚିହ୍ନଟ କରିପାରିବା ସେଟା ସମାଜ ପାଇଁ ମଙ୍ଗଳକର, କ୍ୱାରେଣ୍ଟାଇନ୍ ବାହାରେ ଯଦି ଅଧିକ ସଂଖ୍ୟାରେ ପଜିଟିଭ ବାହାରିଲେ ସେଇଟା ଗୋଟିଏ ଆଶଙ୍କା ଜନିତ ପରିସ୍ଥିତି ସୃଷ୍ଟି କରିପାରେ। 84 ଜଣ କ୍ୱାରେଣ୍ଟାଇନ୍ ଭିତରେ ଥିଲେ ଏବଂ 2 ଜଣ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ, ତେଣୁ ଗୋଟିଏ କଣ୍ଟ୍ରୋଲ ସିଚୁଏସନ୍ ମଧ୍ୟରେ ଆମେ ବର୍ତ୍ତମାନ ସୁଦ୍ଧା ଅଛେ ଏବଂ ଆଶା ଯେ ଏହିପରି ହିଁ ରହିବ ଆସନ୍ତା ଦିନମାନଙ୍କରେ, ସଂଖ୍ୟା ବଢ଼ିବ ସେଥିରେ ବିଚଳିତ ହେବାର କୌଣସି କାରଣ ନାହିଁ। ଯେତେ ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଏରିଆରୁ ଆମକୁ ପଜିଟିଭ ଚିହ୍ନଟ ମିଳୁଛନ୍ତି। ବାକି ରହିଲା ମୃତକଙ୍କର ସଂଖ୍ୟା, ମୃତକ ହେଉଛନ୍ତି 3 ଜଣ, ଭଲ ହୋଇ ଫେରିଛନ୍ତି 158 ଜଣ ଏବଂ ଏପର୍ଯ୍ୟନ୍ତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 463 ଜଣ। ଗାଁର ଭାଇ ଭଉଣୀମାନଙ୍କୁ ବିଶେଷ କରିକି କହିବି ଯେ କାଲି କଥା ହେଉଥିଲା ଆମର ଗାଁରେ ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଟିକେ ସମ୍ବେଦନଶୀଳ ଅଛନ୍ତି, ତାଙ୍କର ବିଶେଷ ଭାବରେ ଆମେ କେମିତି ଯତ୍ନ ନେବା। ଆଉ ଦ୍ୱିତୀୟ ଜିନିଷ ଯେଉଁଟା ରହିଯାଇଥିଲା କଥା କାଲିର,
ସେଟା ହେଲା ଗାଁ ମାନଙ୍କରେ ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ କରିଛେ ସେଠି 21 ଦିନର ଅବଧି ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାରୁ ଫେରୁଥିବା ଭାଇ ଭଉଣୀମାନଙ୍କୁ ରଖାଯାଉଛି ଏବଂ କୁହାଯାଉଛି ଯେ 21 ଦିନ ପରେ 7 ଦିନ ସେମାନେ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହିବେ। ଏପର୍ଯ୍ୟନ୍ତ ଆମେ କଥା ହେଇନେ ବିଶେଷ ଭାବରେ ଯେ ଏଇ ଯେଉଁ 7 ଦିନ ଯେତେବେଳେ ଘର ଲେଉଟି ଯିବା ଆଉ ପୁଣି 7 ଦିନ ଘର ଭିତରେ ରହିବା ସେଠି ଆମକୁ କ'ଣ କ'ଣ ନିୟମ ମାନିକି ଚଳିବାକୁ ପଡ଼ିବ। ଆଗ କିନ୍ତୁ କଥା ହେବା ଯେ ଗାଁରେ ଆମର ଯେଉଁ ଜେଜେମା ଜେଜେବାପା ବୟସ୍କ ବାପା ମା' ମାନେ ଅଛନ୍ତି ଅଜା ଆଈ ମାନେ ଅଛନ୍ତି ବା ଆମର କେଉଁ ଭାଇ ଭଉଣୀଟିଏ ଭିନ୍ନକ୍ଷମ ଥାଇପାରନ୍ତି ସେମାନଙ୍କ ବିଷୟରେ ଆମେ କ'ଣ କରିବା। କେତୋଟି ସାଧାରଣ ଜିନିଷ ଆମ ନିଜ ପାଇଁ ଯାହା କରିବା ତାଙ୍କ ପାଇଁ ମଧ୍ୟ ସେୟା କରିବା। କିନ୍ତୁ ବିଶେଷ ଭାବରେ ସବୁଦିନ 6-8 ଥର ସାବୁନ ପାଣିରେ ତାଙ୍କର ମଧ୍ୟ ହାତ ଧୋଇଦେବା ଏବଂ ତାଙ୍କୁ ବୁଝାଇବା ହାତକୁ ବାରମ୍ବାର ମୁହଁ ପାଖକୁ ଆଣିବେ ନାହିଁ। ତାଙ୍କୁ ଯଦି ଆମେ ଖୁଆଇ ପିଆଇ ଦେଉଛେ ତାଙ୍କର ଯଦି ତାଙ୍କୁ ଉଠା ବସା କରଉଛେ ତାହେଲେ ତାଙ୍କୁ ଖୁଆଇବା ଗାଧୋଇଦେବା ଲୁଗା ବଦଳେଇବା ବେଳେ ଉଠେଇବା ବସେଇବା ବେଳେ ଆଗ ନିଜ ହାତଟିକୁ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଆଉ ସବୁଦିନ ପ୍ରତ୍ୟେକ ଦିନ ତାଙ୍କର ପିନ୍ଧା ଲୁଗା ଯେମିତି ହେଲେ କାଚିଦେବା। ଆଜିକାଲି ଖରାଦିନ ହେଲାଣି ତେଣୁ ଖରାରେ ତାକୁ ଶୁଖେଇ ଦିଅନ୍ତୁ ଏବଂ ତାଙ୍କ ବିଛଣାଟିକୁ ମଧ୍ୟ ଖରାରେ ସବୁଦିନ କିଛି ସମୟ ପାଇଁ ରଖନ୍ତୁ। ଗହଳି ଜାଗାକୁ ତାଙ୍କୁ ନେବା ନାହିଁ କିମ୍ବା ତାଙ୍କ ଆଖପାଖରେ ମଧ୍ୟ ଗହଳି କରିବା ନାହିଁ। ଯଦି ସେମାନେ ଗୋଟିଏ ଆଶାବାଡ଼ି ବ୍ୟବହାର କରୁଛନ୍ତି ଯେଉଁଟାକୁ ଆମେ ଇଂଲିଶରେ କହୁଛୁ କ୍ରଚ୍ ବା ୱାକର୍, ଗୋଟେ ଆଶାବାଡ଼ି ଧରିକି ଯଦି ବୁଲୁଛନ୍ତି କବାଟର ହ୍ୟାଣ୍ଡଲ୍କୁ ସ୍ପର୍ଶ କରୁଛନ୍ତି ଛୁଉଁଛନ୍ତି ମୋବାଇଲରେ ହାତ ଦେଉଛନ୍ତି ଟିଭି ରିମୋଟ୍ରେ ହାତ ଦେଉଛନ୍ତି ସେହିସବୁ ଜିନିଷ ଗୁଡ଼ିକ ଡେଟଲ ପାଣିରେ ହେଉ ସାବୁନ ପାଣିରେ ହେଉ ଦିନକୁ 2-3 ଥର ନିଶ୍ଚୟ ପୋଛିବା। ସେମାନେ ଯଦି ଟେବୁଲରେ ବସୁଛନ୍ତି ଚେୟାରରେ ବସୁଛନ୍ତି ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା। ବାହାରୁ ଯଦି କୌଣସି ଚିହ୍ନା ପରିଚୟ ଆତ୍ମୀୟ ସ୍ୱଜନ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ଏଇଟା ସେ ସମୟ ନୁହଁ ତେଣୁ ଆତ୍ମୀୟ ସ୍ୱଜନଙ୍କୁ କହିବା ଟିକେ ଦୂରରେ ରହନ୍ତୁ। ଫୋନରେ ନିଶ୍ଚୟ କଥା କହିଦେବେ ଏକାକୀ ତାଙ୍କୁ ଲାଗିବ ନାହିଁ। ଦେହକୁ ଦୂରରେ ରଖିବା ମନକୁ ଦୂରରେ ରଖିବା ନାହିଁ। ଆଗରୁ ଆମର ବୟସ୍କମାନେ ଗାଁ ମନ୍ଦିରକୁ ଯାଉଥିଲେ ମନ୍ଦିର ବେଢ଼ାରେ ବସୁଥିଲେ ଏବେ ଯାଇପାରୁନାହାନ୍ତି ତେଣୁ ତାଙ୍କୁ ଟିକେ ଆଉଟୁ ପାଉଟୁ ଲାଗୁଥିବ ତେଣୁ ସେଇଥିପାଇଁ ଆମେ ତାଙ୍କୁ ଟିକେ ଘରେ ପୂଜା ରୁମ୍ରେ ବସେଇକି ପୂଜା ଘରେ ବସେଇକି ଟିକେ ଭଜନ କୀର୍ତ୍ତନ ତାଙ୍କୁ ଶୁଣେଇଦେବା। ତାଙ୍କୁ ସବୁ କଥାରେ ସାମିଲ କରିବାକୁ ପଡ଼ିବ ସବୁ କଥାରେ ଘରେ ଯାହା ଆପଣ ବି କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନେ ବି ଅଛନ୍ତି ତେଣୁ ଘର ଭିତରେ ଯାହା ଯାହା ହେଉଛି ତାଙ୍କୁ ଟିକେ ଘର କଥାରେ ସାମିଲ କରନ୍ତୁ ତାଙ୍କ ମତାମତ ଟିକେ ପଚାରନ୍ତୁ। ତାଙ୍କ ମନ ଲାଖି ରୋଷେଇଟିଏ କରନ୍ତୁ। ମୁଁ ବହୁତ ଦିନ ଆଗରୁ ବି ଆପଣମାନଙ୍କୁ କହିଥିଲି ଆମେ ସମସ୍ତେ ରୋଷେଇ କରୁଛେ ଦୈନନ୍ଦିନ ହିସାବରେ କିନ୍ତୁ ତାଙ୍କ ମନ ମୁତାବକ ତାଙ୍କର ମନ ପାଇଲା ଭଳିଆ ଗୋଟେ ଜିନିଷ ତାଙ୍କୁ ସବୁଦିନ କରିକି ଖୁଆନ୍ତୁ। ସୁଷମ ଖାଦ୍ୟଟି ଖୁଆନ୍ତୁ ଫଳମୂଳ ଖୁଆନ୍ତୁ। ଖରାଦିନ ଆସିଗଲାଣି ଯେମିତି ହେଲେ ବି ନିଶ୍ଚୟ 8 ଗ୍ଲାସ୍ ପାଣି ତାଙ୍କୁ ପିଇବେ। ଅତି ଦରକାର ନଥିଲେ ତାଙ୍କୁ ଡାକ୍ତରଖାନା କ୍ଲିନିକକୁ ଦୌଡ଼ି ଯିବା ନାହିଁ। ତାଙ୍କୁ ନେଇକରି ହୁଏତ ଟିକେ କେତେବେଳେ ଅସୁବିଧା ହେବ କ'ଣ ହେବ ସେଥିପାଇଁ ତରବର ହେଇକି ଡାକ୍ତରଖାନାକୁ ନେଇଯିବା ନାହିଁ ଚିକିତ୍ସାଳୟକୁ ନେଇଯିବା ନାହିଁ। କିନ୍ତୁ ଯଦି ଚିହ୍ନାଜଣାରେ ଡାକ୍ତର ଅଛନ୍ତି ନର୍ସ ଦିଦି ଜଣେ ଅଛନ୍ତି କିଛି ନହେଲେ ଆମ ଆଶା ଦିଦି ଅଛନ୍ତି ତାଙ୍କୁ ଫୋନରେ ଟିକେ କଥା କହିଦେବା କାହିଁକିନା ସେମାନଙ୍କ ସାଙ୍ଗରେ ନର୍ସ ଦିଦିଙ୍କ ସାଙ୍ଗରେ ଡାକ୍ତରଙ୍କ ସାଙ୍ଗରେ ଆଶା ଦିଦିଙ୍କ ସାଙ୍ଗରେ କଥା ହେଲେ ତାଙ୍କୁ ଟିକେ ଆଶ୍ୱସ୍ତ ଲାଗିବ। ଆଉ ଘର ଭିତରେ ଯଦି କିଛି ହୋଇଯାଏ ସେଥିପାଇଁ ଆଗତୁରା ନିଜ ନିଜ ଭିତରେ ଟିକେ ଦାୟିତ୍ୱ ବିଷୟରେ କଥାବାର୍ତ୍ତା ହୋଇଥିବା ଯେ ଦେଖ ଯଦି ମୋର କିଛି ହୋଇଗଲା ମୋତେ ମୋର ଟିକେ ଦେହ ଖରାପ ହୋଇଗଲା ଜ୍ୱର ହୋଇଗଲା ମୋତେ ଟିକେ ଅଲଗା ରହିବାକୁ ପଡ଼ିବ। କରୋନା ବୋଲି କଥା ନୁହଁ ଯେକୌଣସି ଜିନିଷରେ ତାହେଲେ ମୋ ସହଧର୍ମିଣୀ କେଉଁ କାମଟି କରିବେ ବା ମୋ ଝିଅଟି ବା ମୋ ପୁଅଟି ମୋର କେଉଁ ଦାୟିତ୍ୱଟି ନେବ ସେଇ ଜିନିଷ ଟିକେ ଟିକେ କଥା ହୋଇଯିବା। ଆଉ ଆମର ଜେଜେମା ଜେଜେବାପାମାନଙ୍କ ପାଇଁ ଅଜା ଆଈମାନଙ୍କ ପାଇଁ ବୟସ୍କଙ୍କ ପାଇଁ ଅନ୍ୟ ଆମର ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ ଯଦି କୌଣସି ଔଷଧପତ୍ର ଦରକାର ଥାଏ ତାକୁ ଟିକେ ଆଗତୁରା 2-3 ସପ୍ତାହର ଔଷଧପତ୍ର କିଣିକି ଘରେ ନିଶ୍ଚୟ ରଖିବା। ତାଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ରୁଟିନ୍ଟିଏ କରିବା। ସମୟ କଟିବା ଗୋଟିଏ ବଡ଼ ବୋଝ ଭଳିଆ ଜିନିଷ ଆଉ ଏଇ ଯେଉଁ ସମୟ ବର୍ତ୍ତମାନ ଆଶଙ୍କା ବି ଆମେ ସମସ୍ତେ ଅନୁଭବ କରୁଛେ ଏଇଟା ଯେଉଁ କହନ୍ତି ଆମ ଓଡ଼ିଆ ଭାଷାରେ ବୋଝ ଉପରେ ନଳିତା ବିଡ଼ା ସେଇଭଳିଆ ଗୋଟିଏ ଜିନିଷ ହୋଇଯାଉଛି ତେଣୁ ଯଦି ଆମେ ତାଙ୍କ ପାଇଁ ଗୋଟିଏ ସୁନ୍ଦର ନିର୍ଦ୍ଦିଷ୍ଟ ରୁଟିନ୍ଟିଏ କରିଦେବା ତାହେଲେ ସମୟଟା ବି ସୁନ୍ଦର ଭାବରେ କଟିଯିବ।
सकाळे कौन करिबा दीपरे कौन करिबा ओपुरोली कौन करिबा तांकु नेकि रातिरे कौन करिबा छोट छोट जिनस चारोटी परिकल्पना जदि आगुरु टिके करि दैथिबा सेइथिरे तांकर मनरे आशा टिए जन्मिव आशा बहुत बड़ जिनस मनिष मनरे आशा रहिले सबु किछि ठीक रहिबो। वर्तमान भाई भौनी माने टिके कथा हबा गाँव रे जो क्वारंटाइन रे जो माने अछे आमे सेइ माने जो माने 21 दिन देखंतु समय कटि जिवो केते दिन तो होगलाणी आउ किछि दिन पर देखु देखु 21 दिन कटि जिवो किंतु तापर सरकार कहउछन्ति जे आपण 7 दिन घरे रहिबे एवं घरे दायित्व संपन्न होइके रहिबे घरे क्वारंटाइन रे रहिबे। वर्तमान घरे क्वारंटाइन रे अर्थ कोन कौन मु करी भी कौन नियम से विषय टिके संक्षिप्त रे आपण मानकु कहिबी ए जो 7 दिन आमे घरे रहूचे काही के रहूचे इतमे रहूचे जे जो कोरोना रो जीवाणु मो देह रे जदी आसी की पसी छि तार ओटे पुष्टिर समय अछि सेटा को इनक्यूबेशन पीरियड कुआ जाय जते बेले सेटा मो भीतर संक्रमित होउचे किंतु बाहर कोनसी लक्षण मोर जणा पडु नाही एटा बेले बेले 14 दिन रे जणा पडि जाउचे तार लक्षण से प्रकाश करुची बेले बेले 21 दिन मध्य हो जाउची एपरी भी देखा दी पृथ्वी रे जे कोनोसी कोनोसी जागा रे 28 दिन मध्य लागी जोथि मै सरकार चाहूचंती आपण सुस्थ रहंतु एवं अन्य मान को निरापद रखंतु तेणु 21 दिन आमे क्वारंटाइन घरे संगरोध रे रहिबा तापरे आउ 7 दिन निज घरे रहिबा एई समय रे कोन करिबा घरे रहिले मध्य अलगा रहिबा गां दांडु को बाहर जिबा नै एटा गोटे बहुत बड़ जिनस आपण क्वारंटाइन सेंटर घर को आसिले ता माने नुह वर्तमान गाँ दांड बुलिबे अलगा रहिबे घरे रहिले मध्य अलगा रहिबे आ घरे जदि वयस्क किए अछंती गर्भवती महिला अछंती घरे कि असुस्थ व्यक्ति अछंती सेमान को पाक्कु आदो जिबा नै आउ आउ गोटे जिनस जदि भी गाँव रे बाहाघर हला व्रतघर हला कोनसी अनुष्ठान हला सेठिकि एकदम जिबे नै अलगा तो निश्चय रहिबे छुआ छुई करिबे नै घर भीतर रहिले मध्य मास्क टी पिंधिबे हाथ टी धोइबे लुगापटा बासन कुसन आपण जोटा व्यवहार करछंती अन्य माने सेटा व्यवहार करिबे नाही निजे निजर स्वास्थ्यर तत्वधान करिबे जदि किछि आपणकर असुविधा लागिला ताले निश्चित भाबरे 104 को फोन करिकि आमको जणेबे एवं आमे आपण मानकु कहिबु आगो को कौन आपणकर चिकित्सा करा दरकार कोठी जीवा दरकार कौन करा दरकार से सबू सरकार व्यवस्था करिवे एतिकरे आज बंद करिबा निरापद रहिबे सुस्थ रहिबे धन्यवाद नमस्कार।